କବି ସୂର୍ଯ୍ୟନଗର ବାର୍ର ବରିଷ୍ଠ ଆଇନଜୀବୀ ଭଗବାନ ମହାପାତ୍ରଙ୍କୁ ଥାନା ଅଧିକାରୀ ତପନପତିଙ୍କ ଦୁର୍ବ୍ୟବହାର ପ୍ରତିବାଦରେ 15 ଦିନ ପୂର୍ବରୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାର୍ ପକ୍ଷରୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଏବଂ ଅପରାଧୀଙ୍କ ନିୟନ୍ତ୍ରଣରେ ଥାନା ଅଧିକାରୀ ନିରୀହ ଲୋକଙ୍କୁ ମିଥ୍ୟା ମାମଲାରେ ଜେଲ୍ ପଠାଇବା, ମଦ କାଠ ପଥର କାଜୁ ମାଫିଆଙ୍କୁ ସୁରକ୍ଷା ଦେଇ ସାଧାରଣ ଲୋକଙ୍କୁ ହଇରାଣ କରିବା ଭଳି ଗୁରୁତର ଅଭିଯୋଗ ଥିଲେ ମଧ୍ୟ ପ୍ରଶାସନ ଦୁର୍ନୀତିଗ୍ରସ୍ତ ଥାନା ଅଧିକାରୀଙ୍କ ପ୍ରତି ନୀରବ ରହିବା ପ୍ରତିବାଦରେ କବି ସୂର୍ଯ୍ୟନଗର ବାର୍ ପକ୍ଷରୁ ଆଜି ବାଇକ୍ ରାଲି ଜରିଆରେ ସମସ୍ତ ଓକିଲ ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲେ ଏବଂ 10 ତାରିଖରେ କୋର୍ଟ କାର୍ଯ୍ୟ ବନ୍ଦ ଓ 11 ତାରିଖରେ କବି ସୂର୍ଯ୍ୟନଗର ବନ୍ଦ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଥାନା ଅଧିକାରୀଙ୍କୁ ବଦଳି ନହେବା ଯାଏଁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।